ଆପଣ ମାନେ ତ ଟ୍ରେନରେ ଯାତ୍ରା କରିଥିବେ ହିଁ। ଅଧିକାଂଶ ଲୋକଙ୍କୁ ଭ୍ରମଣ ବେଶ ପସନ୍ଦ। ଏହାଦ୍ୱାରା ମାନସିକ ଶାନ୍ତି ମଧ୍ୟ ମିଳିଥାଏ। ଯଦି ଆପଣ ଭ୍ରମଣ କରିବାକୁ ଭଲ ପାଆନ୍ତି ତେବେ ଆପଣ ଟ୍ରେନରେ ଯାତ୍ରା କରିବାର ଆନନ୍ଦ ମଧ୍ୟ ବୁଝିପାରିବେ। ପ୍ରାକୃତିକ ଦୃଶ୍ୟ ଏବଂ ଯାତ୍ରା ମଧ୍ୟରେ ସୌନ୍ଦର୍ଯ୍ୟର ମଜା ନେବା ପାଇଁ ଟ୍ରେନ ଏକ ଉତ୍ତମ ବିକଳ୍ପ। ଟ୍ରେନ ଭ୍ରମଣ ଆପଣଙ୍କୁ ଭ୍ରମଣର ଆନନ୍ଦ ଦେବା ସହିତ ଆପଣଙ୍କୁ ରୋମାଞ୍ଚକର କରିଥାଏ। ଦୁନିଆରେ କିଛି ଟ୍ରେନ୍ ଅଛି ଯାହା କୌଣସି ପ୍ରାସାଦଠାରୁ କମ୍ ନୁହେଁ। ଏହି ଟ୍ରେନ୍ଗୁଡ଼ିକ ଆପଣଙ୍କୁ ଏକ ବିଳାସପୂର୍ଣ୍ଣ ହୋଟେଲରେ ରହିବା ଭଳି ଅନୁଭବ ହେବ। ଏହି ଟ୍ରେନ୍ରେ ଯାତ୍ରା କରିବା ସମୟରେ ଆପଣ ରାଜକୀୟ ସେବା ପାଇବା ଭଳି ଅନୁଭବ କରିପାରିବେ। ଟ୍ରେନ୍ରେ ସମସ୍ତ ପ୍ରକାରର ସୁବିଧା ରହିଛି। ଟ୍ରେନ୍ରେ ସୁନ୍ଦର କୋଠରୀଠାରୁ ଆରମ୍ଭ କରି ଆପଣ ଭଲ ଖାଦ୍ୟର ସ୍ୱାଦ ମଧ୍ୟ ପାଇବେ। ଯଦିଓ ଏହି ଟ୍ରେନ୍ଗୁଡ଼ିକ ସେମାନଙ୍କର ବିଳାସପୂର୍ଣ୍ଣତା ବ୍ୟତୀତ ଗୋଟାଏ ଜିନିଷ ପାଇଁ ପ୍ରସିଦ୍ଧ, ତାହା ହେଉଛି ସେମାନଙ୍କର ମହଙ୍ଗା ଟିକେଟ୍। ହଁ ଆଜ୍ଞା, ଏହି ଟ୍ରେନ୍ଗୁଡ଼ିକ ଦୁନିଆର ସବୁଠାରୁ ମହଙ୍ଗା ଟ୍ରେନ୍ ବୋଲି କୁହାଯାଏ। ଭାରତର ସବୁଠାରୁ ମହଙ୍ଗା ଏବଂ ବିଳାସପୂର୍ଣ୍ଣ ଟ୍ରେନ୍ର ନାଁ ହେଉଛି ମହାରାଜା ଏକ୍ସପ୍ରେସ୍। ଏହି ଟ୍ରେନ୍ ଭିତରେ ଥିବା ଦୃଶ୍ୟ ଏକ ପ୍ରାସାଦ ପରି, ଯେଉଁଠାରେ ଆପଣ ପ୍ରବେଶ କରିବା ମାତ୍ରେ ଆପଣଙ୍କୁ ରାଜା ଏବଂ ସମ୍ରାଟଙ୍କର ଯୁଗ ମନେ ପକାଇବ। ଏହି ଟ୍ରେନ୍ର ବଗିଗୁଡ଼ିକ ଏକ ବିଳାସପୂର୍ଣ୍ଣ କୋଠରୀ ପରି। ଯେତେବେଳେ ଟ୍ରେନ୍ରେ ରାଜକୀୟ ଖାଦ୍ୟ ପାଇଁ ଏକ ସୁନ୍ଦର ରେଷ୍ଟୁରାଣ୍ଟ ମଧ୍ୟ ରହିଛି। ଟ୍ରେନ୍ର ଭିତରପଟେ ପ୍ରାଚୀନ ଏବଂ ରାଜମହଲ ଭଳି ପରିପୂର୍ଣ୍ଣ। ଏହି ଟ୍ରେନ୍ରେ 7-8 ଦିନ ଯାତ୍ରାରେ ଆପଣ ବିଳାସର ସମ୍ପୂର୍ଣ୍ଣ ଉପଭୋଗ କରିପାରିବେ। ଏହି ବିଳାସପୂର୍ଣ୍ଣ ଟ୍ରେନ୍ରେ ସୀମିତ ସିଟ୍ ଅଛି, ଯେଉଁ କାରଣରୁ ଏକ ସମୟରେ କେବଳ 36 ଜଣ ଯାତ୍ରୀ ଯୋଗ ଦେଇପାରିବେ। ଏହି ଟ୍ରେନ୍ରେ ଯାତ୍ରା କରିବା ପାଇଁ ଆପଣଙ୍କୁ ଆଗରୁ ବୁକ୍ କରିବାକୁ ପଡ଼ିବ। ମହାରାଜା ଏକ୍ସପ୍ରେସ୍ ବ୍ୟତୀତ ଭାରତର ପ୍ୟାଲେସ୍ ଅଫ୍ ହ୍ୱିଲ୍ ଟ୍ରେନ୍ ମଧ୍ୟ ମହଙ୍ଗା ଏବଂ ଟ୍ରେନ୍ ଯାତ୍ରା ପାଇଁ ପ୍ରସିଦ୍ଧ। ଏହି ଟ୍ରେନ୍ରେ ବିଳାସପୂର୍ଣ୍ଣ ଶୋଇବା ଘର ଏବଂ ବଡ଼ ସଂଲଗ୍ନ ବାଥରୁମ୍ ରହିଛି। ନିଜର ନାଁ ଭଳି ଏହା ଭିତରଟି ସମ୍ପୂର୍ଣ୍ଣ ରାଜପ୍ରସାଦ ଭଳି, ଯେଉଁଥିରେ ରାଜକୀୟ ଏବଂ ସ୍ୱାଦିଷ୍ଟ ଖାଦ୍ୟ ପରିବେଷଣ କରାଯାଏ। 5-6 ଦିନର ଯାତ୍ରା ଆପଣଙ୍କୁ ସବୁକିଛି ଖୁବ୍ ସହଜ ଓ ବିଳାସପୂର୍ଣ୍ଣ ସୁଖ ସୁବିଧା ପ୍ରଦାନ କରିଥାଏ।